ପ୍ରତ୍ୟେକ ଜିଲ୍ଲାରେ ଖୋଲିବ ଇଏସ୍ ଆଇ ହସ୍ପିଟାଲ। ଶ୍ରମିକଙ୍କର ମଜୁରୀ ବଢ଼ାଇବାର ଉଦ୍ୟମ କରୁଛନ୍ତି କେନ୍ଦ୍ର ସରକାର। ଭୁବନେଶ୍ୱରରେ ପୂର୍ବାଞ୍ଚଳ ରାଜ୍ୟର ଶ୍ରମମନ୍ତ୍ରୀ ଓ ସଚିବଙ୍କ ଦିନିକିଆ କର୍ମଶାଳାରେ ଏହା କହିଛନ୍ତି କେନ୍ଦ୍ର ଶ୍ରମମନ୍ତ୍ରୀ ସନ୍ତୋଷ ଗଙ୍ଗୱାର। ହେଲେ ଓଡ଼ିଶାରେ ମେଡିକାଲ କଲେଜ ଦାବିକୁ ଏଡ଼ାଇ ଯାଇଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ ରାଜ୍ୟର 4ଟି ସ୍ଥାନରେ ହସ୍ପିଟାଲ ଓ ଭୁବନେଶ୍ୱରରେ ଇଏସ୍ ଆଇ ମେଡିକାଲ କଲେଜ ଦାବିକୁ ଦୋହରାଇଛି ଓଡ଼ିଶା। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଶ୍ରମିକଙ୍କ ଚିନ୍ତା, ତେଣୁ ପ୍ରତ୍ୟେକ ଜିଲ୍ଲାରେ ଖୋଲିବ ଇଏସ୍ ଆଇ ହସ୍ପିଟାଲ। ଏହାସହ ଶ୍ରମିକଙ୍କ ମଜୁରୀ ବଢ଼ାଇବା ଉଦ୍ୟମ କରୁଛନ୍ତି କେନ୍ଦ୍ର ସରକାର। ଏ ନେଇ ରାଜ୍ୟଗୁଡ଼ିକ ସହଯୋଗ କରିବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ଶ୍ରମମନ୍ତ୍ରୀ ସନ୍ତୋଷ ଗଙ୍ଗୱାର। ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଛତିଶଗଡ଼ ଏବଂ ଆଣ୍ଡାମାନ ନିକୋବରର ଶ୍ରମମନ୍ତ୍ରୀ ଏବଂ ଶ୍ରମ ସଚିବ ସମ୍ମିଳନୀରେ ବିଭିନ୍ନ ଶ୍ରମ ଯୋଜନାର ସଫଳ କାର୍ଯ୍ୟକାରୀ ଉପରେ ହୋଇଛି ଆଲୋଚନା। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ଯୋଜନା, ଶ୍ରମିକଙ୍କ ପାଇଁ ରାଷ୍ଟ୍ରୀୟ ପେନ୍ସନ୍ ଯୋଜନା, ସଂଶୋଧିତ ଶ୍ରମ ନିୟମ ଯୋଜନାର ସଫଳ ରୂପାୟନ ପାଇଁ ରାଜ୍ୟର ସହଯୋଗ ଲୋଡ଼ିଛନ୍ତି ମନ୍ତ୍ରୀ। ପ୍ରତି 20,000 ଲୋକଙ୍କ ପାଇଁ 30 ବେଡ୍ ବିଶିଷ୍ଟ ଇଏସ୍ ଆଇ ହସ୍ପିଟାଲ ଖୋଲାଯାଉଛି। ତେବେ ସୁପ୍ରିମକୋର୍ଟ ରୋକ୍ ଲଗାଇଥିବାରୁ ଭୁବନେଶ୍ୱରରେ ଇଏସ୍ ଆଇ ମେଡିକାଲ କଲେଜ ଖୋଲିବା ସମ୍ଭବ ନୁହେଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। हमको सुप्रीम कोर्ट ने ये कहा हुआ है कि आपका काम मजदूरों की स्वास्थ्य की चिंता करना है, मेडिकल कॉलेज खोलना नहीं है। पर हॉस्पिटल जहां कहीं भी लिख कर देंगे, और जैसा मैंने अभी बताया कि 20,000 अगर वहां पर आईपीज हैं तो आप घोषणा कर दें 30-बेडेड हॉस्पिटल खुल जाएगा। राज्य में 4टी हॉस्पिटल एवं गोटे ईएसआई मेडिकल कॉलेज खोलिबा नहीं ସମ୍ମିଳନୀରେ ଦାବି ଦୋହରାଇଥିଲେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ବାଲେଶ୍ୱର, ଜୟପୁର, ପାରାଦୀପ ଓ ବ୍ରହ୍ମପୁରରେ ଇଏସ୍ ଆଇ ହସ୍ପିଟାଲ ଏବଂ ଭୁବନେଶ୍ୱରରେ ମେଡିକାଲ କଲେଜ ଖୋଲିବାକୁ କହିଥିଲେ ମନ୍ତ୍ରୀ। ରାଜ୍ୟରେ 27 ଲକ୍ଷ ନିର୍ମାଣ ଶ୍ରମିକଙ୍କ ପାଇଁ ବାର୍ଷିକ 1400 କୋଟି ଟଙ୍କା ଖର୍ଚ୍ଚ ହେଉଛି ଏବଂ ନିର୍ମାଣ ଶ୍ରମିକଙ୍କୁ ପକ୍କା ଘର ଦିଆଯାଉଥିବା ମନ୍ତ୍ରୀ କହିଥିଲେ। ଆଗରୁ ଅନେକ ଜାଗାରେ ମେଡିକାଲ କଲେଜ ଖୋଲିଛି, ଆମର ଦାବି ଅଛି ସେ ବାବଦରେ କ'ଣ କେନ୍ଦ୍ର କରୁଛି ଏଥିରେ ଆମର ମୁଖ୍ୟମନ୍ତ୍ରୀ ବି ହସ୍ତକ୍ଷେପ କରିକି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଲେଖିକି ଜଣାଇଛନ୍ତି, ସେ ବାବଦରେ ସେମାନେ ନିଷ୍ପତ୍ତି ନେବେ। ଆମେ ତ ଆମର ଦାବି ନିଶ୍ଚିତ ହିସାବରେ ରଖିବୁ। ପ୍ରତି 2 ବର୍ଷରେ ଥରେ ଦେଶର ବିଭିନ୍ନ ଅଞ୍ଚଳରେ ଶ୍ରମ ମନ୍ତ୍ରୀ ଏବଂ ସଚିବଙ୍କ କର୍ମଶାଳା ହୋଇଥାଏ। ଏହି କ୍ରମରେ ଚଳିତ ଥର ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି ସମ୍ମିଳନୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।